ଆମେ ଯାହାଙ୍କ କଥା ଆଜି କହିବାକୁ ଯାଉଛୁ, ଟିକେ ମନ ଦେଇକି ଶୁଣିବେ ଏବଂ ଇଏ ଭୟର କଥା ଶୁଣିଲେ ଭୟ ରହିବନି, ବିଶ୍ୱାସ କଲେ ଭୟ ରହିବନି। ବିଶ୍ୱାସ କରିବେ ଏବଂ ଭୟକୁ ଦୂରେଇ ଦେବେ। ଆଜିର ସାଧୁବାଣୀ ଲେଖିଛନ୍ତି ଭଗବାନ ବ୍ୟାସ। ଶ୍ଲୋକଟି ହେଉଛି, ନୀଳାଞ୍ଜନ ଚୟ ପ୍ରେକ୍ଷ୍ୟ ରବି ସୁନୁ ୟମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚର। ସୁନ୍ଦର କଥା ଆଜ୍ଞା। ଆମେ ଶନିଙ୍କ ନାଁଟା ଯେତେବେଳେ ଶୁଣନ୍ତି, ଆମକୁ ଭୟ ଲାଗେ, ଆମେ ଡରି ଯାଆନ୍ତି। ଶନି ମାରିଦେବେ, ଶନି ଆକ୍ସିଡେଣ୍ଟ କରିଦେବେ, ଶନି କାଙ୍ଗାଳ କରିଦେବେ, ବହୁତ ବାଧାବିଘ୍ନ ଶନି କୁଆଡ଼େ ସୃଷ୍ଟି କରିଦେବେ, ଆଉ ଯେତେ ହବା କାମ ଗୁଡ଼ାକୁ ସବୁ ବିଗାଡ଼ି ଦେବେ। ସତ, ଆମମାନଙ୍କର ମନରେ ଗୋଟିଏ ଭ୍ରାନ୍ତ ଧାରଣା ବସା ବାନ୍ଧିଛି। ଧାରଣାଟି କ'ଣ ନା, ଶନି ହେଉଛନ୍ତି ଜଣେ କ୍ରୂର ଗ୍ରହ, ଭାରି କ୍ଷତିକାରକ ଗ୍ରହ ହେଉଛନ୍ତି ଶନି। ଆଜ୍ଞା, ଯଦି ସତରେ ଶନି କ୍ଷତିକାରକ ଗ୍ରହ, ତାହେଲେ ଅନେକ ଜାଗାରେ ଶନି ମନ୍ଦିର ସ୍ଥାପନା କାହିଁକି ହେଉଛି? ଅନେକ ଜାଗାରେ ଅନେକ ଭକ୍ତ ଶନି ମହାପ୍ରଭୁଙ୍କୁ ପୂଜା କାହିଁକି କରୁଛନ୍ତି? କ'ଣ ଭୟରେ? ଓ ଶନି କାଳେ ଆମକୁ କଷ୍ଟ ଦେଇଦେବେ, ଦଣ୍ଡ ଦେଇଦେବେ, ଏଇ ଭୟରେ ପୂଜା କରୁଛନ୍ତି? ନାଇଁ, ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଶନିଙ୍କ ଭଳି ଆଉ କୌଣସି ଗ୍ରହ ନାହାନ୍ତି। ଯୋଉ ନଅ ଜଣ ଗ୍ରହ ଅଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ଏଇ ଯୋଉ ନବଗ୍ରହ ଅଛନ୍ତି, ଏଇ ନଅ ଜଣଙ୍କ ଭିତରେ ଯଦି ସବୁଠୁ ଭଲ ଗ୍ରହ କିଏ ଥାଆନ୍ତି, ସେ ହେଉଛନ୍ତି ଶନି। ଏ ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁଅ। ବାପା ହେଲେ ସୂର୍ଯ୍ୟ, ତାଙ୍କ ମାଙ୍କ ନାଁ ଛାୟା ଦେବୀ। ସୂର୍ଯ୍ୟ ଏବଂ ଛାୟାଙ୍କର ସମ୍ଭୂତ ଏଇ ଯୋଉ ଶନିଶ୍ଚର। ଆଙ୍କ ନାଁ ଶନିଶ୍ଚର କାହିଁକି ନା, ଶନେଇ ଚରତି ଇତି ହିଁ ଶନିଶ୍ଚର। ଶନେଇ ମାନେ ଧୀରେ, ଚରତି ମାନେ ଚାଲିବା। ଏ ଶନିଙ୍କର ଗତିଟା ଅତି ଧୀର, ମନ୍ଥର ଗତି, ସେଇଥିପାଇଁ ତାଙ୍କ ନାଁ ଶନିଶ୍ଚର। କାହିଁକି? ଚନ୍ଦ୍ରଙ୍କୁ ଯୋଉ ସୂର୍ଯ୍ୟଙ୍କ ଚାରିପଟ ବୁଲି ଆସିବା ପାଇଁ ଗୋଟିଏ ଥର 2.5 ଦିନ ଲାଗେ, ସେଇ ସୂର୍ଯ୍ୟଙ୍କ ଚାରିପଟ ବୁଲି ଆସିବା ପାଇଁ ରବିଙ୍କୁ, ଯେକୌଣସି ଗ୍ରହଙ୍କୁ କମ୍ ଦିନ ଲାଗେ। କିନ୍ତୁ ଶନି ହେଉଛନ୍ତି ଏମିତିଆ ଗ୍ରହ, ଇଏ ଥରେ ତାଙ୍କ କକ୍ଷ ବୁଲିବା ପାଇଁ ତାଙ୍କୁ ଲାଗେ 2.5 ବର୍ଷ, ବୃହସ୍ପତିଙ୍କୁ ଲାଗେ 13 ମାସ। କିନ୍ତୁ ସବୁଠୁ କମ୍ ଜୋରେ, କମ୍ ଗତି ହେଉଛି ଶନିଙ୍କର। ଆଉ ଶନି ଯାହାକୁ ଖରାପ ପଡ଼ନ୍ତି, ସେ ଲୋକ ମାନ୍ଦା ହେଇଯାଏ ଆପେ ଆପେ, ଅଳସୁଆ ହେଇଯାଏ। ଯୋଉ ଛୁଆମାନଙ୍କର ଶନି ଦଶାରେ ଜନ୍ମ ହେଇଥିବେ, ଲକ୍ଷ୍ୟ କରିବେ ଆଜ୍ଞା, ସକାଳ 8ଟା 9ଟା ନ ବାଜିଲେ ସେମାନେ ଉଠିବେନି, ବିଛଣା ଛାଡ଼ିବେନି, ସେମାନେ ମାନ୍ଦା ହେଇଯାଆନ୍ତି। ବେଦରେ ମନ୍ତ୍ର ଲେଖା ଅଛି, ଓମ ନୀଳାମ୍ବୁଜ ଚୟ ପ୍ରେକ୍ଷ୍ୟ ରବି ସୁନୁ ୟମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଙ୍ଗ ନମାମି ଶନିଶ୍ଚର। ବେଦରେ ଆଉ ଗୋଟିଏ ମନ୍ତ୍ର ଅଛି, ଓମ୍ ଶନ୍ନୋ ଦେବୀ ରବିଷ୍ଠୟୋ ଆପଃ ଭବନ୍ତୁ ପ୍ରୀତୟଃ ସଞ୍ଜୋ ରବି ସ୍ରବନ୍ତୁ ନଃ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ମନରେ ଶନିଙ୍କ ପ୍ରତି ଭୟ ଅଛି ଏବଂ ଶନି ଆମକୁ ଦଣ୍ଡ ଦଉଛନ୍ତି ବୋଲି ଭାବୁଛନ୍ତି, ସେମାନେ ନିହାତି ଆମର ଏ କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ଦେଖିବା ଜରୁରୀ। ମନେ ରଖନ୍ତୁ, ଶନି ଦଣ୍ଡ ଦିଅନ୍ତି ନାହିଁ। କୌଣସି ଲୋକଙ୍କୁ ଶନି ଆକ୍ସିଡେଣ୍ଟ କରାନ୍ତି ନାହିଁ। ଶନିଙ୍କ ପାଇଁ କୌଣସି ଲୋକର କୌଣସି ପ୍ରକାରେ ବି କ୍ଷତି ହୁଏ ନା। କାହିଁକି? ଶନି କର୍ମ ଘେନିକି ଫଳ ଦିଅନ୍ତି। ଆଜ୍ଞା, ଆପଣଙ୍କ ପୁଅ ପାଠ ଭଲ ପଢ଼ିବନି, ସବୁ ଛୁଆମାନେ ପାଠ ପଢ଼ିଲା ବେଳେ ସିଏ ଖେଳିବ, ସବୁ ଛୁଆମାନେ ବହିରେ ଲେଖିଲା ବେଳେ ସିଏ ମୋବାଇଲ ଦେଖୁଥିବ, ତାହେଲେ ଆପଣମାନେ କହିଲେ ଆଜ୍ଞା ସେ ଛୁଆ ଯଦି ପରୀକ୍ଷାରେ ଫେଲ୍ ହୁଏ ଆପଣ କ'ଣ କହିବେ? ଶନି ଚାଲିଥିଲା ତ ଖରାପ, ସେଇଥିପାଇଁ ମୋ ଛୁଆ ପରୀକ୍ଷାରେ ଫେଲ୍ ହେଲା। ଅଯଥା ଦୋଷ ଆପଣ ଶନିକି କାହିଁ ଦେଉଛନ୍ତି? ଶନିଙ୍କର କିଛି କର୍ମ ନେଇକି ଫଳ। ଆଉ ହଁ, ଗୋଟିଏ ଲୋକ ଯଦି ଖରାପ କାମ କରେ ତାହେଲେ ଦଣ୍ଡ ଦେବାର ଅଧିକାର ଶନିଙ୍କୁ ଦିଆହେଇଛି। ଦି ଭାଇ ସେମାନେ ଦଣ୍ଡ ଦିଅନ୍ତି, ଦି ଭାଇଙ୍କୁ ସେ ଦାୟିତ୍ୱ ଦିଆହେଇଛି। ଦି ଭାଇ କିଏ? ଗୋଟିଏ ଭାଇ ହେଲେ ଶନି, ଆଉ ଗୋଟିଏ ଭାଇ ଯମ। ଶନି ଯମ ହଉଛନ୍ତି ଦୁଇ ଭାଇ। ତାଙ୍କର ଗୋଟିଏ ଭଉଣୀ, ତା ନାଁ ଯମୁନା, ଆଉ ଗୋଟିଏ ତା ନାଁ ଶରଣ୍ୟୁ। ଏମିତି ସବୁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଚିନ୍ତା କଲେ ଶନି କାହାକୁ ଦଣ୍ଡ ଦିଅନ୍ତି ନାହିଁ। ମୁଁ କହିବି ତାର ପ୍ରତିକାର କ'ଣ, ଶନିଙ୍କର କ'ଣ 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 କଲେ ଶନି ଖୁସି ହେବେ, କ'ଣ କଲେ ଶନି ଆପଣଙ୍କୁ ବରଦାୟକ ହେବେ, ସେ କଥା କହିବି। କିନ୍ତୁ ଆସନ୍ତୁ ଦେଖିବା ଶନିଙ୍କ ପାଇଁ ଦେବଦେବ ମହାଦେବଙ୍କର ଅବସ୍ଥା କ'ଣ। ଗୋଟେ ବଢ଼ିଆ କଥା, ଶିବଙ୍କର ସ୍ତ୍ରୀ ହେଉଛନ୍ତି ଆଦ୍ୟାଶକ୍ତି କାତ୍ୟାୟନୀ ମା ପାର୍ବତୀ। ଶ୍ମଶାନରେ ରହନ୍ତି ଶିବ, ଦେହ ସାରା ବିଭୂତି ବୋଳି ହୁଅନ୍ତି, ପାଉଁଶ ବୋଳି ହୁଅନ୍ତି। ଇଏ ହେଲା ଶିବଙ୍କର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଯାହାର କାହାର କେମିତି ବାହନ, ବ୍ରହ୍ମାଙ୍କର ହଂସ ବାହନ ଉଡ଼ିଗଲେ, ବିଷ୍ଣୁଙ୍କର ଗରୁଡ଼ ବାହନ ଉଡ଼ିଗଲେ, କିନ୍ତୁ ଶିବଙ୍କର କପାଳରେ ଏମିତି ଥିଲା ଗୋଟା ବୁଢ଼ା ଷଣ୍ଢ ହେଉଛି ଶିବଙ୍କର ବାହନ, ସେ ନେଇକି ଯୁଆଡ଼ିକି ଯିବ। ତଥାପି ଶିବଙ୍କ ମନରେ ଦୁଃଖ ନାହିଁ, କାରଣ ସିଏ ହେଉଛନ୍ତି ସଂହାରକର୍ତ୍ତା। କାଳ ତ କାଳ, ପୁଣି ମହାକାଳ ହେଉଛନ୍ତି ଶିବ, ଶିବ ଶଙ୍କର, ଯାହାକୁ ମହାକାଳ ବୋଲି କୁହାଯାଏ। ଦିନେ ପାର୍ବତୀ ସ୍ୱାମୀଙ୍କୁ କହିଲେ, ଆଜ୍ଞା ସ୍ତ୍ରୀ ଯେତିକି ଅଳି ଅର୍ଦ୍ଦଳି କରିବ ସ୍ୱାମୀ ପାଖରେ କରିବ ନା, କାହାକୁ କହିବ ସିଏ? ସ୍ୱାମୀ ହିଁ ତାର ପରା ଇହକାଳ ପରକାଳର ଦେବତା। ମା ପାର୍ବତୀ, ମା ଶକ୍ତି, ମା ସତୀ ଦିନେ ଶିବଙ୍କୁ କହିଲେ, କହିଲେ ସ୍ୱାମୀ ଗୋଟେ କଥା କହନ୍ତି। ଶିବ କହିଲେ ହଁ। ପାର୍ବତୀ କହିଲେ, ପ୍ରଭୁ ମୁଁ ଯାଇଥିଲି ସେଦିନ ବୈକୁଣ୍ଠପୁର ବିଷ୍ଣୁଙ୍କ ଘରକୁ ଯାଇଥିଲି, କି ସୁନ୍ଦର ଘର କରିଛନ୍ତି, କେତେ ମହଲା, ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଚାରିଆଡ଼େ ସବୁ ଖଞ୍ଜା ହେଇଛି, କେଡ଼େ ସୁନ୍ଦର ଘର କରିଛନ୍ତି ବୈକୁଣ୍ଠପୁରରେ। ଆଉ ଲକ୍ଷ୍ମୀ ମତେ ଦେଖେଇ ଦେଖେଇ ସବୁ ଘର ଗୁଡ଼ାକ ବୁଲେଇଲେ, କହିଲେ ହେଇଟି ପାର୍ବତୀ ଦେଖିଲାଣି, ଏଇଟା ଆମ ଶୋଇବା ଘର, ଏଇଟା ଆମ ଅମୁକେଇ ଘର, ଏଇଟା ଆମ ଡାଇନିଂ, ହଁ ଏଇଟା ଆମ ସବୁ ଦେଖେଇଲେ। ପାର୍ବତୀ କହୁଛନ୍ତି, ଶିବ କହିଲେ ହଁ ଯାହାର ସମ୍ପତ୍ତି ଅଛି ସିଏ କଲା, ତମେ କାହିଁକି ଏତେ ଏମିତି କାହିଁ ହଉଛ? କହିଲା ନାଇଁ ନାଇଁ, ମୁଁ ସେଦିନ ଯାଇଥିଲି ସଞ୍ଜୀବନୀପୁର, ସଞ୍ଜୀବନୀପୁର ମାନେ ବ୍ରହ୍ମାଙ୍କ ଘର ଯୋଉଠି, ସେଠିକି ଯାଇଥିଲି। ସେଠି ପହଞ୍ଚିଲା ବେଳକୁ ତାଙ୍କ ସ୍ତ୍ରୀ ସାବିତ୍ରୀ ସିଏ ମୋତେ ଡାକିକି ଦେଖେଇଲେ, କହିଲେ ଦେଖିଲ ଏଇଟା ଆମର ଅମୁକେଇ ଘର, ଏଇଟା ଅମୁକେଇ ଘର, ଏଇଠି ଆମେ ଏମିତି ବସୁ, କି ସୁନ୍ଦର ଘର କରିଛନ୍ତି, ହୀରା ଲୀଳା ମୋତି ମାଣିକ୍ୟ ଝଟକୁଛି ସେ ଘର, ଘରକୁ ଅନେଇ ଦେଲେ ମୁହଁ ଦେଖାଯିବ, କେଡ଼େ ସୁନ୍ଦର ଘର। ପାର୍ବତୀ କହୁଛନ୍ତି ଶିବଙ୍କୁ, ହେଇଟି ସ୍ୱାମୀ ତମେ ମୋ କଥା ମାନନ୍ତନି ନା କ'ଣ? ଆମେ ଖଣ୍ଡେ ଘର କରନ୍ତେ, ବିଷ୍ଣୁ କଲେ ଘର, ବ୍ରହ୍ମାଙ୍କର ଅଛି ଘର, କିନ୍ତୁ ଆମର ତ ଘର ନାହିଁ ନା, ଆମେ ଗୋଟେ ପାହାଡ଼ ଉପରେ ରହୁଛନ୍ତି, କେତେବେଳେ ଶ୍ମଶାନରେ ରହୁଛନ୍ତି, ଘର ଖଣ୍ଡେ କଲେ ହନ୍ତାନି। ଶିବ ହସିଲେ, କହିଲେ ପାର୍ବତୀ ଶୁଣ, ଘର କଥା କହିଲ ଯେ ବିଷ୍ଣୁ ପାଳନ କର୍ତ୍ତା ସିଏ ଘର କରିବେ, ବ୍ରହ୍ମା ସୃଷ୍ଟିକର୍ତ୍ତା ସିଏ ସୃଷ୍ଟି କରିବେ, ଘର କରିବେ, କିନ୍ତୁ ମୁଁ ପରା ସଂହାର କର୍ତ୍ତା, ଯୋଉଟା ହେଇଥିବ ହେଇଟାକୁ ନାଶ ବିନାଶ କରିବି। ଆଉ ଯିଏ ବିନାଶ କଲା ଲୋକ ସିଏ ତିଆରି କରିବ କ'ଣ? ମୁଁ ତ ଧ୍ୱଂସ କଲା ଲୋକ, ନଷ୍ଟ କଲା ଲୋକ, ମୁଁ ତିଆରି କରିବି କ'ଣ? ପାର୍ବତୀ କହିଲ ନାଇଁ ସେମିତି କୁହନି ସ୍ୱାମୀ, ତମେ ଘରଟିଏ କର। ଶିବ ମନେ ମନେ ହସିଲେ ଏବଂ ପାର୍ବତୀଙ୍କୁ ଡାକିଲେ, କହିଲେ ଯୋଗମାୟା ତମେ ଜାଣିପାରୁନା କୋଉ ଘର କଥା ତମେ କହୁଛ? ଆଜ୍ଞା ଆଜି ଆପଣମାନେ ଯେତିକି ବଡ଼ ବଡ଼ ବାବୁମାନେ ସବୁ ବଡ଼ ବଡ଼ ଚାକିରି କରିଛନ୍ତି, ବହୁତ ଭଲ ବହୁତ ପଇସା ବାଲା ଯେଉଁମାନେ ଆପଣମାନେ ଅଛନ୍ତି, କ'ଣ କରୁଛନ୍ତି ଆପଣମାନେ? 2 ମହଲା, 3 ମହଲା, 5 ମହଲା, 10 ମହଲା, 20 ମହଲା, 50 ମହଲା ପର୍ଯ୍ୟନ୍ତ କୋଠା କରୁଛନ୍ତି। ଆଜ୍ଞା ଥରେ ଚିନ୍ତା କରିଛନ୍ତି କେବେ? ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ତୋଳିବି? ଆଜ୍ଞା, ସାତ ମହଲା ଉପରେ ଶୋଇଲେ ଯୋଉ ନିଦ ଟିକିଏ ହବ, ଝାଟି ମାଟି କୁଡ଼ିଆ ଘରେ ଶୋଇଲେ ସେଇ ନିଦ ଟିକିଏ ହବ ନା ଅଧିକ ହବ କି? ଏତେ ଟଙ୍କା, ଏତେ ପ୍ରାଚୁର୍ଯ୍ୟ ଭିତରେ ବିରାଟ ବିରାଟ ଆମେ ଦେଖୁଛନ୍ତି କେଡ଼େ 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 ଅଟ୍ଟାଳିକା, ସୁଉଚ୍ଚ ଅଟ୍ଟାଳିକା। ଏ ଘରେ କ'ଣ ଦରକାର ଆଜ୍ଞା? ଏଁ? ଆରେ ବାଇବର, ଗୋଟେ ପୁରୁଣା କଥା ମନେ ପଡୁଛି। ଆରେ ବାଇବର, ବାଟ ବସା ଘର ଖଣ୍ଡି ସଜ କର। ଆରେ ବାଇବର, କୋଉ ଘର କଥା ମୁଁ କହୁଛି? ଏ ଦଶ ମହଲା ଅଟ୍ଟାଳିକା ନା ଝାଟି ମାଟି କୁଡ଼ିଆ? ପାର୍ବତୀଙ୍କ କଥାରେ ଶିବ କ'ଣ ଘର କଲେ ସତରେ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, କଥା ଥିଲା, ଆରେ ବାଇବର, ବାଟ ବସା ଘର ଖଣ୍ଡି ସଜ କର। ହଁ ଆଜ୍ଞା, ଯେତିକି ବଡ଼ ବଡ଼ିଆ ବାବୁମାନେ, ଆପଣମାନେ ଥରେ ଦେଖନ୍ତୁ ଏ ସାଧୁବାଣୀ କାର୍ଯ୍ୟକ୍ରମ, କ'ଣ ଶିକ୍ଷା ମିଳୁଛି। ମୁଁ ମନା କରୁନି କିଏ କୋଠା ନ କର ବୋଲି, ମୁଁ ମନା କରୁନି କିଏ 20 ମହଲା ଘର ନ କର ବୋଲି। ଘରଟା 20 ମହଲା ହଉ, କିନ୍ତୁ ଆପଣଙ୍କ ମନଟା ଝାଟି ମାଟିରେ ରହୁ, ଏବେ ମଙ୍ଗଳ ହବ। ମାନେ 20 ମହଲା ଘର କଲି ବୋଲି ଝାଟି ମାଟିର ଘରଟିକୁ, ଘରର ରହୁଥିବା ଲୋକଟିକୁ ମୁଁ ଯଦି ଅନାଦର କରେ, ତାକୁ ଆଦର ନ କରେ ଏବଂ ତାକୁ ଯଦି ଭଲ ନ ପାଏ ନା, ଭଗବାନ ମୋତେ ଭଲ ପାଇବେନି। ପ୍ରଭୁଙ୍କୁ ଭୟ କରନ୍ତୁ ଆଜ୍ଞା। କାହିଁକି ଏକଥା କହୁଛି ଦେଖନ୍ତୁ। ପାର୍ବତୀ କହୁଛନ୍ତି ଶିବଙ୍କୁ, ବାଟ ବସା ଘର ଖଣ୍ଡି ସଜ କର। ବସା ଘର ଆଜ୍ଞା, ଆପଣମାନେ ଯେତିକି ଘର କରିଛନ୍ତି, ଏ ଘର କ'ଣ ଆମର? ଆମ ପୂର୍ବରୁ କିଏ ଥିଲା ଏ ଜାଗାରେ? ଆମେ ରହିଲେ, ଆମ ପରେ ଆଉ କିଏ ଆସିକି ରହିବ ଜଣେ। ଏ ମାଟି କାହାର ନା ଏ ଘର କାହାର ନା ଏ ସଂସାର କାହାର? ଯୋଉଠୁ ଆସିଛନ୍ତି ଆମେ ପୁଣି ସେଇଠିକି ହିଁ ଯିବା। ଯୋଉ ଜାଗାରୁ ଆସିଲେ ସେଇଟା ଆମ ନିର୍ଦ୍ଦିଷ୍ଟ ଲକ୍ଷ୍ୟ। ଯଦି ଆମେ ସେଇଠିକି ଯିବା, ଆସିଲେ କୋଉଠୁ? ସେଠୁ ଆସିଲେ, ଯୋଉ ଘରୁ ଆଇଲେ, ଆମେ ଯେତେବେଳେ ଯିବା, ସେଇ ଘରେ ଯେତେବେଳେ ପହଞ୍ଚିବା, ଯଦି ସେ ଘରର ଚାଳ ଛପର ନଥିବ, ସେ ଘରର ରୁଅ ବାଉଁଶ ନଥିବ, କାନ୍ଥ ନଥିବ, ଆମେ ରହିବା କୋଉଠି? ସେଇଥିପାଇଁ ପୁରାତନ କବି କହିଛନ୍ତି, ଆରେ ବାଇବର, ବାଟ ବସା ଘର ଖଣ୍ଡି ସଜ କର। ଆଗ ସେ ଘରକୁ ଠିକ କରିଦିଅନ୍ତୁ, ତାପରେ ଇଏ କୋଠା କଥା ଚିନ୍ତା କରିବା। ଏ ସେ ଘରର ଛପର କିଏ? ଭଗବାନଙ୍କ ନାମ ହେଉଛି ସେ ଘରର ଛପର। କାନ୍ଥ କିଏ? ସାଧୁମାନଙ୍କ ସହିତ ସତସଙ୍ଗ ହେଉଛି ସେ ଘରର କାନ୍ଥ। ଏଗୁଡ଼ାକୁ କରନ୍ତୁ ଆଜ୍ଞା, ସେ ଘରଟି ଦମ୍ଭ ହେଇକି ରହିବ। କିନ୍ତୁ ଆମେ ଯୋଉ ଘର କରୁଛନ୍ତି, ସେ ଘର ଅପେକ୍ଷା ଏ ଘରକୁ ଦେଖିବା ଦରକାର। ଏ ଘର ମାନେ ଗୋଟେ ଗୀତ ମନେ ପଡୁଛି ଆଜ୍ଞା, ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ, ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ। ଏ ଯୋଉ ନୂଆ ଘର, ଏ ଯୋଉ ଶରୀର ରୂପକ ଘର, ଇଏ ଦିନେ ପୁରୁଣା ହବ। କେତେ ଫୁଲଟା ଆଗ କଢ଼ ହୁଏ, କଢ଼ ପରେ କିଛି କିଛି ଫୁଟେ, କିଛି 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 ଫୁଟୁ ଫୁଟୁ ପୁରାପୁରି ଫୁଟିଯାଏ। ପୁରାପୁରି ଫୁଟି ସାରିଲା ପରେ ଫୁଲର ଅବସ୍ଥା କ'ଣ ହୁଏ? କ'ଣ ହୁଏ ଆଜ୍ଞା? ମଉଳିବ। ଆଉ ଫୁଟିବ କି ନାଇଁ? ମଣିଷ 40 ବର୍ଷ ପର୍ଯ୍ୟନ୍ତ ଫୁଟେ। ଯେତେବେଳେ 40 ହେଇଗଲା, ସମ୍ପୂର୍ଣ୍ଣ ଫୁଟିଗଲା ପରେ 40ରୁ ହାଳିସି, ମାନେ 40 ପରେ ଫୁଲ ଆସ୍ତେ ଆସ୍ତେ ମଉଳିବା ଆରମ୍ଭ ହବ। ଯୋଉ ଅବସ୍ଥାରୁ ଯାଇଥିଲା, ପୁଣି ସେଇ ଅବସ୍ଥାକୁ ଆସିକି ଶେଷକୁ ଝଡ଼ି ପଡ଼ିବ, ମଉଳି ପଡ଼ିବ, ଝଡ଼ି ପଡ଼ିବ। ତେଣୁ 40 ପରେ ଯୋଉ ମଉଳିବା ଅବସ୍ଥା, ଏ ନୂଆ ଘର ଖଣ୍ଡି ସେତିକି ବେଳେ ଦିନେ ପୁରୁଣା ହବ, ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ। ଶିବ ବୁଝାଉଛନ୍ତି ପାର୍ବତୀଙ୍କୁ, ଉମା ଶୁଣ, ତମେ କହୁଛ ମୁଁ ଘର କରିବି, ହେ କି ଘର କରିବି ମୁଁ? କି ଘର? ତମେ ଜାଣିଛଟି ମତେ? ମୁଁ କିଏ ଜାଣିଛଟି? କହିଲା କିଏ? ହଁ, ଶିବ କହିଲେ, କହିଲେ ଶୁଣ, ଆଉ ଗୋଟିଏ ଶ୍ଲୋକ କହୁଛି ଶୁଣ। ଶିବ କହିଲେ, ସ୍ୱୟଂ ସୁରେଶ, ପାର୍ବତୀ ଶୁଣ, ସସୁର ନଗେଶ ସଖା ଧନେଶ ସ୍ତନୟୋ ଗଣେଶ ତଥାପି ଭିକ୍ଷା ମଟତେ ମହେଶ କପାଳ ବହ୍ନେ ରିୟମେ ବରୀତି। କି ସୁନ୍ଦର କଥା କହିଲେ। କହିଲେ, ହେ ପାର୍ବତୀ, ସ୍ୱୟଂ ସୁରେଶ, ମୁଁ ନିଜେ ହେଉଛି ସୁରମାନଙ୍କ ଈଶ, ମାନେ ଦେବଦେବ ମହାଦେବ, ଦେବତାଙ୍କ ଈଶ। ଶ୍ୱଶୁର ନଗେଶ, ମୋର ଶ୍ୱଶୁର ଜଣେ ଏମିତିଆ, ନଗ ମାନେ ପର୍ବତ, ପର୍ବତ ମାନଙ୍କର ସିଏ ହେଉଛନ୍ତି ରାଜା, ମାନେ ହିମାଳୟ। ସଖା ଧନେଶ, ମୋର ଜଣେ ସାଙ୍ଗ, ସିଏ ଏତେ ବଡ଼ ଧନୀ, ତାଙ୍କଠୁ ଧନୀ କେହି ନାହିଁ, ସିଏ ହେଲେ କୁବେର। ସ୍ତନୟୋ ଗଣେଶ, ମୋର ଗୋଟିଏ ପୁଅ, ସିଏ ଏତେ ବଡ଼ ଜ୍ଞାନୀ, ତାଠୁ ଜ୍ଞାନୀ କେହି ନାହାନ୍ତି, ସିଏ ହେଲା ଗଣେଶ। ଏତିକି ଥାଇ ତଥାପି ଭିକ୍ଷା ମଟତେ ମହେଶ, ତଥାପି ମୁଁ ଭିକ୍ଷା ମାଗୁଛି। କାହିଁକି ଜାଣିଛ ନା? କପାଳ ବହ୍ନେ ରିୟମେ ବରୀତି, ଯାହା କପାଳରେ ଯୋଉଟା ଲେଖା ହେଇଛି ନା ପାର୍ବତୀ, ସେଇଟା ହିଁ ଘଟିବ। ଆଉ ତମେ କ'ଣ କହୁଛ ମତେ ଘର କରିବା ପାଇଁ? ମୁଁ ଘର କରିବି। ପାର୍ବତୀ କହିଲେ, ପ୍ରଭୁ, ମୋ କଥାକୁ କାହିଁ ଏଡ଼େଇ ଯାଉଛନ୍ତି ଆପଣ? ଘର ଖଣ୍ଡେ କରନ୍ତୁ। ମୁଁ ପରା ଲକ୍ଷ୍ମୀଙ୍କ ଘର ଦେଖିଛି, ମୁଁ ପରା ସାବିତ୍ରୀଙ୍କ ଘର ଦେଖିଛି। ଆଜ୍ଞା କ୍ଷମା କରିବେ ଆଜ୍ଞା, ଯେତିକି ମା ମାନେ ଶୁଣୁଛନ୍ତି, ମା ମାନେ ରାଗ କରିବନି। ସତ କ'ଣ ସତ? ମା ମାନଙ୍କର ଗୋଟିଏ ଗୁଣ ଏଇଟା, ଯଦି ଆଉ କାହା ଘରକୁ ଯାଇଛନ୍ତି ବୁଲିବାକୁ, ତାଙ୍କ ଘରେ ଯୋଉ ଜିନିଷଟି ଭଲ ଦେଖିବେ, ଆସିକି ନା ଆଗ ସ୍ୱାମୀକି କହିବେ, ହେଇ, ତାଙ୍କ ଘରେ ଅମୁକି ଜିନିଷଟା ଭଲ, ଆମର ଆଣିଲେ ହଅନ୍ତାନି? ବୁଝିବେନି କାହିଁକି? କାହିଁକି ତାଙ୍କ ଘରକୁ ଯୋଉଟା ଭଲ, ଆମ ଘରକୁ ସେଇଟା ଭଲ ବୋଲି କାହିଁ ଭାବୁଛନ୍ତି? ହଉ, ପାର୍ବତୀଙ୍କ କଥା ଶିବ ତ କାଟିବେନି ନା। ଶିବ କହିଲେ, ଠିକ ଅଛି, ଠିକ ଅଛି, ତମ ଇଚ୍ଛା ଯଦି ହଉଛି ଘର କର, ମୁଁ ବିଶ୍ୱକର୍ମାଙ୍କୁ ଡାକି ଦଉଛି, ଘର ତିଆରି ଆରମ୍ଭ କର। ସେଇଆ ହେଲା। ବିଶ୍ୱକର୍ମା ଆସିଲେ। ମା ପାର୍ବତୀ କହିଲେ, ବିଶ୍ୱକର୍ମା, ତମେ ଘର ତିଆରି ଆରମ୍ଭ କର। ବିଶ୍ୱକର୍ମା କାମ ଆରମ୍ଭ କଲେ। ତିନି ଭାଗ କାମ ସରିବା ଉପରେ, ଆଉ ଅଳ୍ପ କିଛି କାମ ଅଛି, ଘର ତିଆରି ସରିଲାଣି, ଖାଲି ରଙ୍ଗ ମରା ହବ। ମା ପାର୍ବତୀ ଶିବ ଦିନେ ଏକାଠି ଅଛନ୍ତି, ବ୍ରହ୍ମାଙ୍କୁ ଡକେଇଲେ। ବ୍ରହ୍ମା ଆସିଲେ। କ'ଣ ନା ପାର୍ବତୀ କହିଲେ, ବ୍ରହ୍ମଦେବ, ଆପଣ ଟିକେ ଦେଖନ୍ତୁ ତ, ଯୋଉ ଘରଟା ଆମେ ତିଆରି କରିଛୁ, ଏ ଘରଟି ଆମ ପାଇଁ ଶୁଭ ଅନୁକୂଳ ନା ନାହିଁ, ଟିକେ ଆପଣ ଏଇଟା ବିଚାର କରିକି ଦେଖନ୍ତୁ। ବ୍ରହ୍ମା ଦେଖିଲେ, କହିଲେ, ଏଇଟା ସିନା ପୂର୍ବରୁ ଗଣେଇବା କଥା, ଆଗତୁରା ନ ଗଣି ମୋତେ ପୂର୍ବରୁ ଟିକେ ମାଟି ଦେଇଥାନ୍ତ, ମୁଁ ମାଟିକି ପରୀକ୍ଷା କରି କହିଥାନ୍ତି ଏ ଜାଗାରେ ଘର ଭଲ ହବ କି ନାହିଁ। ମୁଁ ତାପରେ ଘରର ବାସ୍ତୁ ଦୋଷ ଏବଂ ଘରର ବାସୁକି ନାଗର ଅନାକ୍ରାନ୍ତ କୋଉଟା, ହେଥିରେ ମୁଁ ଏଗୁଡ଼ା କହିଥାନ୍ତି। ତମେ ତ କିଛି କଲନି। ହଉ, ଏବେ ଯଦି କହୁଛ ମୁଁ କହୁଛି, ଶୁଣ। ଏ ଘର ଯେବେ ତିଆରି ସମ୍ପୂର୍ଣ୍ଣ ହବ, ଶନିଙ୍କର ଦୃଷ୍ଟି ପଡ଼ିବ ଏ ଘର ଉପରେ। ଆଉ ହଁ, ଶନିଙ୍କର ଦୃଷ୍ଟି ପଡ଼ିଲେ ଏ ଘର ଭାଙ୍ଗିବ। ପାର୍ବତୀ ନିରାଶ ହେଇଗଲେ। ଏତେ କଷ୍ଟ କରି, ଏତେ ଶ୍ରମ କରି, ଏତେ କଷ୍ଟରେ ସ୍ୱାମୀଙ୍କୁ ମଙ୍ଗେଇକି ଘରଟା ତିଆରି କଲି, ଶନିଙ୍କ ଦୃଷ୍ଟି ପଡ଼ିବ, ଘରଟା ଭାଙ୍ଗିଯିବ। ପାର୍ବତୀଙ୍କୁ ଭଲ ଲାଗିଲାନି, ଦେହ ସହିଲାନି ପାର୍ବତୀଙ୍କର। ପାର୍ବତୀ କହିଲେ, ପ୍ରଭୁ, ଶିବଙ୍କୁ ଡାକିଲେ, ପ୍ରଭୁ, ଗୋଟେ କାମ କର। ଶିବ କହିଲେ, ରୁହ ପାର୍ବତୀ, କାହିଁ ଧୈର୍ଯ୍ୟ ହରା ହଉଛ? ଆମେ ତ ଘର ତିଆରି କରିସାରିଲେଣି। କହିଲା, ନାଇଁ ପ୍ରଭୁ, ହେଥିପାଇଁ ନୁହଁ। ନା କୋଉଥିପାଇଁ? ନା ଯଦି ଘର ତିଆରି ସରିବା ପରେ ଶନିଙ୍କ ଦୃଷ୍ଟିରେ ଆମ ଘରଟା ଭାଙ୍ଗିଯାଏ, ପାର୍ବତୀ ସାବିତ୍ରୀ ଦୁଇ ଜଣ ଯାକ ମୋତେ ହସିକି ଉଡ଼େଇ ଦେବେ। କହିବେ, ଘରଟିଏ କରିଥିଲା ଏତେ ଇଏରେ, ଘର ରଖିପାଇଲାନି। ଭାରି କଷ୍ଟ ଲାଗିବ ମୋତେ। ମୋତେ ସେଇଥିପାଇଁ ବାଧୁଛି ବେଶୀ। ଆଜ୍ଞା, ମା ମାନଙ୍କର ଚିନ୍ତାଧାରା ଗୋଟେ ପୋହଳି କହନ୍ତି, ଗୋଟେ ଢଗ କହନ୍ତି, ଯମକୁ ପଛେ ସାତ ପୁଅ ଦବ, ଭଗାରୀକୁ ଗୋଟେ ପୁଅ ଦବନି। ଏଇଟା ହଉଛି ମା ମାନଙ୍କର ନୀତି। ହଁ, ତେଣୁ ନା ମତେ ସାବିତ୍ରୀ ଲକ୍ଷ୍ମୀ ମତେ ଯୋଉ ଇଙ୍ଗିତ କରିବ, ମୁଁ ସହିପାରିବିନି। ଘର ପଛକେ ଗୋଟେ କାମ କର। ନା କ'ଣ? ଶିବ କହିଲେ, ଶୁଣ ପାର୍ବତୀ, ମୁଁ ସ୍ୱର୍ଗକୁ ଯାଉଛି, ମୁଁ ଶନିଙ୍କ ପାଖରେ ପହଞ୍ଚିବି ଏବଂ ଶନିଙ୍କୁ ଅନୁରୋଧ କରିବି, ମୋ କଥା ମାନ, ଆମ ଘର ଉପରେ ଦୃଷ୍ଟି ପକେଇବ ନାହିଁ। ଯଦି ଶନି ମୋ କଥା ମାନି ଯାଆନ୍ତି, ତାହେଲେ ତ ଭଲ, ଆମ ଘର ରହିଲା। କିନ୍ତୁ ଶନି ଯଦି ଆମ କଥା ନ ମାନନ୍ତି, ଦୃଷ୍ଟି ପକେଇବେ ବୋଲି କହିବ, ତେବେ ଗୋଟେ କାମ କର। ନା କ'ଣ? ତମେ ଲୋକ ଯୋଗାଡ଼ କରିଥାଅ, ତମେ ନିଜେ ଘର ପାଖରେ ଠିଆ ହେଇଥାଅ। ଯଦି ଶନି ମନା କରିବ, ନାଇଁ, ମୁଁ ତମ ଘର ଉପରେ ଦୃଷ୍ଟି ପକେଇବି, କାହାକୁ ଛାଡ଼ିବିନି, କାହାକୁ କ୍ଷମା ଦେବିନି, ତାହେଲେ ମୁଁ ସେ ସ୍ୱର୍ଗରୁ ଥାଇକି ମୋ ହାତର ଡମ୍ବୁରୁଟାକୁ ବାଡ଼େଇବି। ମୁଁ ଡମ୍ବୁରୁ ବାଡ଼େଇବା ମାନେ ଡମ୍ବୁରୁ ଶବ୍ଦ ଶୁଣିବ ତ ତମେ ଆମ ଘରଟାକୁ ଭାଙ୍ଗିଦେବ। କାହିଁକି ନା ପାର୍ବତୀ କହିଲେ, ହଁ, ଏଇଟା ଠିକ। ନା ମୁଁ ତିଆରି କରିଥିଲି, ମୁଁ ଭାଙ୍ଗିଦେଲି, କେହି ଆଉ କହିବେନି ଯେ ଶନି ତାଙ୍କ ଘର ଭାଙ୍ଗିଦେଲା ବୋଲି, ଆଉ ତୁମକୁ ଲାଜ ମାଡ଼ିବନି। କହିଲା, ହଁ, ଠିକ କଥା କହିଛ ସ୍ୱାମୀ। ଶିବ ଚାଲିଲେ ସ୍ୱର୍ଗପୁର। ଦେଖନ୍ତୁ, ଯେତେବେଳେ ସ୍ୱର୍ଗରେ ଯାଇକି ପହଞ୍ଚିଲେ, ମହାରାଜ ଶନିଦେବ, ଶନିଦେବ ବସିଛନ୍ତି, ଶିବଶଙ୍କର ତାଙ୍କ ପାଖରେ ପହଞ୍ଚିଲେ। ଶନି ଉଠିକି ପ୍ରଣାମ କଲେ, ଦେବ ଦେବ ମହାଦେବ କି ଜୟ। ଶିବ ଶଙ୍କର ଆଶୁତୋଷ ମହାରାଜ କି ଜୟ। ବାବା ଶିବ ପହଞ୍ଚିଲେ। ଶନିଶ୍ଚର, ମୁଁ ତମ ପାଖକୁ ଆସିଥିଲି ଗୋଟେ କଥା କହିବାକୁ। ଶନି କହିଲେ, କ'ଣ ଆଜ୍ଞା, କହୁନାହାନ୍ତି? ନା, ଗୋଟେ ଅନୁରୋଧ କରିବାକୁ ଆସିଥିଲି। କହିଲେ, ହଁ ଆଜ୍ଞା, ଅନୁରୋଧ କାହିଁକି, ଆପଣ ଆଦେଶ ଦିଅନ୍ତୁ, ମୁଁ ପାଳନ କରିବି। ଶନିଶ୍ଚର, ବହୁତ ଦିନ ପରେ କାହିଁକି ମନ ହେଲା, ମୁଁ ତ ଶ୍ମଶାନବାସୀ ନା, ଯୋଗୀ ଯୋଗୀ ମହାଯୋଗୀ ଶିବ ଶଙ୍କର। ମୋ ସ୍ତ୍ରୀଙ୍କ କଥାରେ ମୁଁ ଏକମତ ହେଇ ଘର ଖଣ୍ଡିଏ ତିଆରି କରିଛି। ମୁଁ ଶୁଣୁଛି ବ୍ରହ୍ମଦେବ କୁଆଡ଼େ କହିଲେ ତମର କୁଆଡ଼େ ଦୃଷ୍ଟି ପଡ଼ିବ ମୋ ଘର ଉପରେ। ଶନି ହସିଲେ, ଡାକିଲେ, ହେ ଶିବଶଙ୍କର, ହେ ମହାଦେବ, ଆପଣ ହଉଛନ୍ତି ମୋ ଇଷ୍ଟ, ଆପଣଙ୍କ ଘର ଉପରେ ମୁଁ ଦୃଷ୍ଟି ପକେଇବି? ନା, ହଁ, ମୁଁ ଶୁଣିଲି। ଶନି କହିଲେ, ନାଇଁ ଆଜ୍ଞା, ଦୃଷ୍ଟି ପଡ଼ିବାର ଥିଲା, ଏଇ ଆପଣ ତ କହିଲେଣି, ମୁଁ ଆପଣଙ୍କ କଥା କ'ଣ କାଟିବି? ମୁଁ କେବେ ଆପଣଙ୍କ ଘର ଉପରେ ଦୃଷ୍ଟି ପକେଇବି ନାହିଁ। ଆପଣ ଘରେ ଟିକେ ରହନ୍ତୁ, ଆମେ ଦେଖିବୁ, ଭଲ ଲାଗିବ। ଶିବ ମନ ଖୁସି ହେଇଗଲା। କହିଲେ, ଯା, ବଢ଼ିଆ ହେଲା, ଆଉ କ'ଣ ଅସୁବିଧା? ମୋ ସ୍ତ୍ରୀ କଥା ରହିଲା, ସମସ୍ତଙ୍କ କଥା ରହିଲା, ଏଣିକି ଆଉ କ'ଣ କରିବା? ଘରକୁ ଫେରିଯିବା। ସବୁ ଦେବତାମାନେ ବସିଥିଲେ। କହିଲେ, ଆପଣ ଏମିତି ପଳେଇବେ? ଏତେ ଦିନ ପରେ ସ୍ୱର୍ଗକୁ ଆସିଛନ୍ତି, ବହୁତ ଦିନ ହେଲା ଆପଣଙ୍କ ତାଣ୍ଡବ ନୃତ୍ୟ ଆମେ ଦେଖିନୁ, ଟିକେ ତାଣ୍ଡବ କରନ୍ତେନି ଦେବଦେବ ମହାଦେବ, ଆମେ ଟିକେ ଦେଖନ୍ତୁ। ଶିବ କହିଲେ, ହଁ, ନ କରିବା କାହିଁ? ମନ ବି ଆଡ଼େ ଖୁସି ଅଛି, ନ କରିବା କାହିଁକି? ଆରମ୍ଭ କଲେ ଶିବ ତାଣ୍ଡବ, ନାଚିଲେ ଶିବ। ଆଉ ଶିବ ତାଣ୍ଡବ ଆରମ୍ଭ କରିବେ ତ ହାତରେ ଡମ୍ବୁରୁ ଅଛି ନା, ଡମ୍ବୁରୁ ବାଡ଼େଇଲେ ତାଣ୍ଡବ କଲେ, ଡମ୍ବୁରୁ ବାଡ଼େଇଲେ ତାଣ୍ଡବ କଲେ। ପାର୍ବତୀ ଆଡ଼େ କାନେଇଛନ୍ତି ଡମ୍ବୁରୁ ଶବ୍ଦକୁ। ଯେତେବେଳେ ଡମ୍ବୁରୁ ଶବ୍ଦ କାନରେ ବାଜିଲା, ଭାବିଲେ ବୋଧେ ଶନି ରାଜି ହେଲା ନାହିଁ। ସବୁ ଲୋକଙ୍କୁ ଡାକିଲେ, ଆଉ ଡେରି କରନି। ଡମ୍ବୁରୁ ଯେଡ଼େ ଜୋରେ ବାଡ଼ିଆ ହଉଥାଏ, ଇଏ ଘରକୁ ହେଡ଼ିକି ଜୋରେ ଭାଙ୍ଗୁଥାନ୍ତି। ଇଆଡ଼େ ଡମ୍ବୁରୁ ବାଡ଼ିଆ, ସିଆଡ଼େ ଘର ଭଙ୍ଗା, ଭାଙ୍ଗି ଭାଙ୍ଗି ଘରକୁ ଧୂଳି ସାତ କରିଦେଲା। ଆଉ କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ। ଶିବ ଯେତେବେଳେ ସ୍ୱର୍ଗରୁ ଫେରିଲେ, କହିଲେ, କିଏ ପାର୍ବତୀ, ଭାଙ୍ଗିଲ? କହିଲେ, ଆପଣ ବା ଡମ୍ବୁରୁ ବାଡ଼େଇଲେ। କହିଲେ, ହେ, ଭୁଲ ହେଇଗଲା, ମୁଁ ତାଣ୍ଡବ ନାଚୁ ନାଚୁ ଡମ୍ବୁରୁ ବାଡ଼େଇଲି, ତମେ କାହିଁ ଭାଙ୍ଗିଦେଲ ହେ? ଏଇଠି ଶିବ କହିଲେ, କହିଲେ, ଶୁଣ, କପାଳରେ ଆମର ଘର ନାହିଁ, ଆମେ କଲେ ପୁଣି ନିଜେ ଭାଙ୍ଗିଲେ, ଆଉ ଦିନେ ଘର କଥା କହିବନି। ଶନି କାହାକୁ ଛାଡ଼ିନି ଆଜ୍ଞା। ଏଇ ଶନିଙ୍କୁ ଯଦି ସନ୍ତୁଷ୍ଟ କରିବାକୁ ଚାହାନ୍ତି ଆପଣମାନେ, ମନେ ରଖନ୍ତୁ, ଶନିବାର ଦିନ ଦକ୍ଷିଣ ଦିଗକୁ ମୁହଁ କରି ସୂର୍ଯ୍ୟ ଅସ୍ତ ପରେ ରାଶି ତେଲରେ ଦୀପଟିଏ ଜାଳନ୍ତୁ ଏବଂ ଡଙ୍ଗାର କଣ୍ଟା ଆଣିକି ଦୁଆର ବନ୍ଧରେ ବାଡ଼ାନ୍ତୁ। ଶନି ବହୁତ ଖୁସି ହେବେ। ଆଜି ତ ସମୟ ହେଇଯାଇଛି।